ଅଳ୍ପ ବୟସର ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ବାହା ହେଇଥିବା ପୁଅମାନଙ୍କ ପାଇଁ ପଦେ କହୁଛି। ସଂସାର ବିଷୟରେ କିଛି ଜାଣିନଥିବା ଝିଅ ଖାସ୍ ତମକୁ ବିଶ୍ୱାସ କରି ନିଜ ପରିବାରକୁ ଅଲଗା କରି ତମ ପରିବାର ସହିତ ମିଶିବାର ପ୍ରୟାସ କରିଥାଏ। ଯେଉଁ ଝିଅ ଘରେ କାମ କ'ଣ ଜାଣୁନଥିଲା ସେ ତମ ଘରେ ପ୍ରତ୍ୟେକ କାମ କରୁଥାଏ। ଅଳ୍ପ ବୟସରୁ ଜୀବନରେ ଖୁସି ପାଇବା ପାଇଁ ତମକୁ ବିଶ୍ୱାସ କରି ତମ ସହିତ ଆସିଥିଲା, କିନ୍ତୁ ତମେ ମାନେ କ'ଣ କଲ? ଯେତେବେଳେ ତମମାନଙ୍କର ଆବଶ୍ୟକତା ପୂରଣ କରିଦେଲ, କିଛି ଦିନ ପରେ ଯନ୍ତ୍ରଣା ଠାରୁ ବି ଅଧିକ ବିଶ୍ୱାସଘାତକ କାମ ତା ସହିତ କଲ। ଆରେ ଝିଅଟି ଅଳ୍ପ ବୟସରୁ ଯେଉଁ ସମୟରେ ସେ ଖୁସିରେ ବୁଲିବା କଥା, ସେ ସମୟରେ ତମେ ତା ହାତରେ ଛୁଆ ଧରେଇ ଦେଲ। ନିଜର ସୁନ୍ଦରତାକୁ ଭୁଲି ନିଜ ପିଲାର ଲାଳନ ପାଳନ କରିବା ସମୟରେ ତମେ ମାନେ ଅନ୍ୟ ଝିଅମାନଙ୍କ ସହିତ ଡାରେନାରେ କଲ। କାହାକୁ ବିଶ୍ୱାସ କରି ଆସିଥିଲା? ଆରେ ତା ବାପା ମାଙ୍କୁ ତ୍ୟାଗ କରି ତମମାନଙ୍କ ହାତ ଧରିଥିଲା କିଛି ଦିନ ଖୁସିରେ ରହିବା ପାଇଁ, କିନ୍ତୁ ତମେ ମାନେ ତା ସହିତ କ'ଣ କରୁଛ? ନିଜ ମା ଭଉଣୀ କଥାରେ ପଡ଼ି ନିଜ ସ୍ତ୍ରୀକୁ ଗାଳି ସହିତ ମାଡ଼ ବି ମାରୁଛ, ଯୌତୁକର ନିର୍ଯାତନା ଦଉଛ। କ'ଣ ଭୁଲ କରିଥିଲା ସେ? ଆରେ ଅଳ୍ପ ବୟସ ହେଇଥିଲା, ତମେ ମାନେ ତାକୁ ଏତେ ବିଶ୍ୱାସ କଥା କହୁଥିଲ ଯେ ସେ ତମ ବିଶ୍ୱାସରେ ବିଷ ନ ଦେଇ ତା ବାପା ମାଙ୍କୁ ବିଷ ଦେଇ ତମ ପାଖକୁ ଆସିଥିଲା। ଶେଷରେ ଫଳ ତମେ ତାକୁ ଏହା ଦେଲ। ଯେବେ ନୂଆ ନୂଆରେ ଆସିଥିଲା ନା, ସେ ତମକୁ ବହୁତ ଭଲ ଲାଗୁଥିଲା। ଯେତେବେଳେ ଗୋଟେ ଛୁଆଟେ ହେଇଗଲା ନା, ସେ ତମକୁ ଅଦରକାରୀ ଲାଗିଲା। ଯାହା ବି ଭାଇ ଭୁଲ କରିଛ ନା, ନିଜ ଭୁଲକୁ ସୁଧାରି ନିଜ ସ୍ତ୍ରୀକୁ ଘରେ ରଖି ନିଜ ମା ଭଳି ଅଧିକ ସମ୍ମାନ ଦିଅ।